Good morning everyone. ଆଜି ଗୋଟେ ବଢ଼ିଆ କଥା କହିବି। ଆପଣମାନେ ପ୍ରାୟ ଜାଣିଥିବେ, କେଏଫସି ଯେଉଁ ଫ୍ରାଏଡ଼୍ ଚିକେନ୍ ମିଳେ, ସିଏ ତାଙ୍କର ଯେଉଁ entrepreneurship at the age of 65ରେ ଆରମ୍ଭ କରିଥିଲେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ଜିନିଷ କହୁଛି ଯେ କୌଣସି ବିଜନେସ୍ ଷ୍ଟାର୍ଟ କରିବା କିମ୍ବା କୌଣସି ପାଠ ପଢ଼ିବା, କୌଣସି ସ୍କିଲ୍ ଡେଭଲପମେଣ୍ଟ କରିବା ତ କୌଣସି ଏଜ୍ ନଥାଏ। ଆମେ ଯେତେବେଳେ ବି ଚାହିଁବା, ଆମେ କିଛି ଜିନିଷ ଶିଖିବାକୁ ଯଦି ଇଚ୍ଛା ଅଛି, ଆଶା ଅଛି, ତେବେ ନିଶ୍ଚୟ ତାକୁ ଆମେ କରିପାରିବା। ସେଥିପାଇଁ ମୋର ଅନୁରୋଧ ଯେ there is no age limit for education. So my dear friends, ଏହାକୁ ଭାବନ୍ତୁ ଯେ ତୁମ